ଆଜ୍ଞା ଶୁଣନ୍ତୁ, ଏହି ଲୋକ ଜଣଙ୍କ ଓପନ୍ ହାର୍ଟ ସର୍ଜରୀ ପାଇଁ ବହୁତ ଛଟପଟ ହେଉଛନ୍ତି, ଯିଏକି ଖାଦ୍ୟ ମଧ୍ୟ ଖାଇପାରୁନାହାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଏହି ଲୋକ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ମାଧ୍ୟମରେ ସହାୟତାର ହାତ ବଢ଼ାନ୍ତୁ ଏବଂ ନିଜର ବିବେକତ୍ୱକୁ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ। ବର୍ଷ ହେଲା ସେ ପୁଅକୁ, ମୋର ଆଜ୍ଞା 32 ବର୍ଷ, ମୋର ଛୋଟ ପିଲା ଗୋଟେ 2 ମାସର ଅଛି। ସବୁ ସମାଜସେବୀ ସଂଗଠନକୁ ରିକ୍ୱେଷ୍ଟ କରୁଛି ଏବଂ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ। ଆଉ ଏଇ 25 ତାରିଖରେ ମୁଁ କଟକକୁ ଯାଇଥିଲି, ଏସ୍ସିପି ମେଡ଼ିକାଲ କଲେଜ ମୋତେ ରେଫର କରିଥିଲେ। ମୁଁ ସବୁ ମେଡ଼ିସିନ ଆଜ୍ଞା ଆଣିଛି, ସେ ମେଡ଼ିସିନ ଖାଇଲାକୁ ଖାଦ୍ୟ କିଛି ପେଟରେ ରଖୁନାହିଁ। ଆଉ ଡକ୍ଟରମାନେ କହୁଛନ୍ତି ଆପଣ ସିରିୟସ୍ ଅଛନ୍ତି, ଯାଇକି ହିମାଚଳରେ ଯାଇକି ଦେଖନ୍ତୁ, ଆଉ ନହେଲେ ଆପଣଙ୍କର ରକ୍ତ ବାନ୍ତି ହେଇପାରେ, ମାନେ ରକ୍ତ ଝାଡ଼ା ହେଇପାରେ। ଆପଣ ସିରିୟସ୍ ଅଛନ୍ତି, ଆପଣ ଶୀଘ୍ର ଯାଇକି ଇଏ କରନ୍ତୁ। ମୋ ପାଖରେ ଆର୍ଥିକ କିଛି ନାହିଁ, ଆପଣ ଯଦି ଆର୍ଥିକ ସାହାଯ୍ୟ କରିବେ ମୋ ପୁଅ 2 ଜଣ ବଞ୍ଚିପାରିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସମାଜସେବୀ ସଂଗଠନ ଓଡ଼ିଶାରେ, ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୋ ଦେହ କେମିତି ପତଳା ହେଇଗଲାଣି ଆଉ ମୁଁ କେମିତି ବିଛଣା ସଜ୍ଜା ହେଇକି ପଡ଼ିଛି। ତେଣୁ ଆପଣମାନେ ମୋତେ ଆପଣଙ୍କ ଜରିଆରେ ମୋତେ ଯଦି ସାହାଯ୍ୟ କରିବେ ମୋ ପୁଅ 2 ଜଣ ବଞ୍ଚିଯିବେ, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ମୋ ବାପା ମାଆ ନାହାନ୍ତି, ମରିଗଲେନି, ହାର୍ଟ ପ୍ରୋବ୍ଲେମ୍ ମୋର ମରିଗଲେନି, ମାଆ ଏଇ ମାସେ ହବ ମରିଲେ, ବାପା 15 ବର୍ଷ ହେଲା ମରିଲେନି। ତେଣୁ ଆପଣମାନଙ୍କୁ ମୋତେ ସହଯୋଗ କରିବା ପାଇଁ କେହି ନାହାନ୍ତି, ଆପଣମାନଙ୍କ ସହଯୋଗ ବଳରେ, ଆପଣମାନେ ସହଯୋଗ କଲେ ଆପଣମାନଙ୍କ ସହଯୋଗ ବଳରେ ମୁଁ ବଞ୍ଚିପାରିବି ଏବଂ ମୋ ପୁଅ 2 ଜଣ ବଞ୍ଚିପାରିବି। ଆଜ୍ଞା ଏତିକି କହୁଛି, ଜୟ ଜଗନ୍ନାଥ।